ଆଜି ଆମେ ଆସି ପହଞ୍ଚିଛେ ଏମିତି ଏକ ମନ୍ଦିର, ଯେଉଁଠାରେ ଲୁହା ବି ସୁନାରେ ବଦଳି ଯାଉଥିଲା। କଥାଟି ଶୁଣିଲା ପରେ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ଜଗତସିଂହପୁର ଜିଲ୍ଲାର ପଲ୍ଲୀ, ଯେଉଁଠାରେ ଦିନେ ଘଞ୍ଚ ଜଙ୍ଗଲ ରାଜୁତି କରୁଥିଲା, ଆଜି ସେଇଠାରେ ଛିଡା ହୋଇଛି ଏକ ଭବ୍ୟ ମନ୍ଦିର, ଯାହାର ନାଁ ମହାକାଳେଶ୍ୱର ମହାଦେବ ମନ୍ଦିର। ଲୋକ କଥା ରହିଛି, ଘଞ୍ଚ ଜଙ୍ଗଲ ମଧ୍ୟରୁ ଶବର ମାନଙ୍କ ଦ୍ୱାରା ଶିବଲିଙ୍ଗକୁ ଆବିଷ୍କାର କରାଯାଇଥିଲା। କୁହାଯାଏ, ସ୍ୱପ୍ନାଦେଶ ପରେ ଯେତେବେଳେ ଏଇଠାରେ ଖୋଳାଖୋଳି ଆରମ୍ଭ ହେଲା, ସେତେବେଳେ ଏଇଠାରେ ଏକ ବିରାଟ ଶିଳା ବାହାରିଥିଲେ, ଯାହାକୁ କୁହାଗଲା ପରଶୁରାମ ଶିଳା। ଆଉ ଏହାର ମହାତ୍ମ୍ୟ ଥିଲା ଯେ ଯେକୌଣସି ଧାତୁ, ଲୁହା ହେଉ କି ପିତ୍ତଳ, ଛୁଆଇଁ ଦେବା ଦ୍ୱାରା ତାହା ସୁନାରେ ବଦଳି ଯାଉଥିଲା। ଫଳରେ ଲୋଭ ବଶବର୍ତ୍ତୀ ହୋଇ ଜଣେ ବ୍ୟକ୍ତି ନିଜର ଲୁହାର ଲଙ୍ଗଳକୁ ଆଣି ଜବରଦସ୍ତି ଏହି ଶିଳାକୁ ଛୁଆଇବାକୁ ଚେଷ୍ଟା କଲା। ମଣିଷର ଲୋଭ ପାଇଁ ସବୁ କିଛି ଓଲଟ ପାଲଟ ହୋଇଗଲା ସେଇଦିନ। ଫଳସ୍ୱରୂପ ସେହି ଦିବ୍ୟଶିଳା ଚିରଦିନ ପାଇଁ ପାତାଳଗାମୀ ହୋଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଅଦୃଶ୍ୟ ଶକ୍ତି ଏଇଠାରେ ପାତାଳ ଫୁଟା ମହାକାଳେଶ୍ୱର ମହାଦେବ ହିସାବରେ ପୂଜା ପାଇଲେ। ଆମ ଆଖପାଖରେ ଏମିତି ଅନେକ ଐତିହ୍ୟ ରହିଛି, ଯାହା ଲୋକଲୋଚନ ଠାରୁ ବହୁତ ଦୂରରେ। ଯଦି ଆପଣଙ୍କୁ ଲାଗୁଛି ଏଇଭଳି ମନ୍ଦିର ବିଷୟରେ ଅନ୍ୟମାନେ ନିହାତି ଜାଣିବା ଦରକାର, ଭିଡିଓଟିକୁ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଜୟ ପ୍ରଭୁ ମହାକାଳେଶ୍ୱର ମହାଦେବ ବୋଲି ନିଶ୍ଚିନ୍ତ ଲେଖିବା।